ଗଞ୍ଜାମ ଜିଲ୍ଲା ପଲସରା ସହର ସ୍ଥିତ କଲେଜ ଛକ ନିକଟରେ ମା ସିଂହାସିନୀ ଭଲିବଲ ସଂଘ ଦ୍ୱାରା ଆୟୋଜିତ ତିରୁ ମେମୋରିଆଲ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ପଲସରା ରାଣୀପଡ଼ା ଠାରୁ ଏକ ରାଲିରେ ବାହାରି କ୍ରୀଡ଼ା କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଏଥିରେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୋନମ ପଲେଇ, ପଲସରା IIC ଜିତେନ୍ଦ୍ର କୁମାର ମଲ୍ଲିକ, BDO ଶମ୍ଭୁନାଥ ନନ୍ଦୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାଡ଼ତ୍ୟା, NAC କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ପୂର୍ବତନ ଚେୟାରମ୍ୟାନ୍ ପ୍ରଫୁଲ୍ଲ ପ୍ରଧାନ, ମୋଚିରାମ ସାହୁ, ଅଶୋକ ବିଷୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଖେଳାଳିମାନେ ଉପସ୍ଥିତ ଥିଲେ। ଉକ୍ତ ଖେଳକୁ ଅତି ଶାନ୍ତିପୂର୍ଣ୍ଣ ଭାବରେ ଗୋଳାବନ୍ଦ ଦଳ ଏବଂ ବ୍ରହ୍ମପୁର ଦଳ ମଧ୍ୟରେ ଆରମ୍ଭ ହେବା ସହ ପ୍ରଥମ ଦିନର ବିଜୟ ଗୋଳାବନ୍ଦ ଦଳ ହୋଇଥିଲା। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।